Good morning students, welcome to our channel Pipasa Patshala. Today we will write an English essay on aeroplane. उड़ाजहाज. The aeroplane is the fastest means of transport. उड़ाजहाज सबुठु बेसी बेगगामी गमनागमनर माध्यम. It was invented by the Wright brothers in 1903. ଏହା 1903 ମସିହାରେ ରାଇଟ୍ ଭାତୃଦ୍ୱୟଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା. ସିନ୍ସ ଦେନ୍ ଦ ଡିଜାଇନ୍ ଅଫ୍ ଦି ଏରୋପ୍ଲେନ୍ ହାଜ୍ ଗ୍ରେଟଲି ଇମ୍ପ୍ରୁଭ୍ଡ. ସେହିଦିନଠାରୁ ଏ ପର୍ଯ୍ୟନ୍ତ ଉଡ଼ାଜାହାଜର ଆକାର ପ୍ରକାରରେ ବହୁତ ଉନ୍ନତି ଘଟିଛି. ଦ ଏରୋପ୍ଲେନ୍ ହାଜ୍ ନାଓ ଆଟେଣ୍ଡ ଅନବିଲିଭେବୁଲ୍ ସ୍ପିଡ୍. ଏବେ ଉଡ଼ାଜାହାଜ ଅବିଶ୍ୱାସ୍ୟ ବେଗ ହାସଲ କରିଛି. ଦ ଏରୋପ୍ଲେନ୍ ହାଜ୍ ମେଡ୍ ଦ ହୋଲ୍ ୱାର୍ଲଡ ୱାନ୍. ଉଡ଼ାଜାହାଜ ସମଗ୍ର ବିଶ୍ୱକୁ ଏକ କରିଛି. ଏରୋପ୍ଲେନ୍ସ ହାଭ୍ ଏ ଗ୍ରେଟ୍ ରୋଲ୍ ଇନ୍ ୱାର୍. ଯୁଦ୍ଧରେ ଉଡ଼ାଜାହାଜମାନଙ୍କର ଏକ ବିରାଟ ଭୂମିକା ରହିଛି. ଦେ ଆର୍ ଅଲସୋ ୟୁଜ୍ଡ ଫର୍ ଦ ଷ୍ଟଡି ଅଫ୍ ୱେଦର. ପାଗ ଅନୁଧ୍ୟାନ ପାଇଁ ମଧ୍ୟ ସେମାନଙ୍କୁ ବ୍ୟବହାର କରାଯାଉଛି. ଦେ ହାଭ୍ ମେଡ୍ ଡିଷ୍ଟାନ୍ସ ଏ ଡ୍ରିମ୍. ସେମାନେ ଦୂରତାକୁ ଏକ ସ୍ୱପ୍ନରେ ପରିଣତ କରିଛନ୍ତି. ଦ ଏରୋପ୍ଲେନ୍ କ୍ୟାନ୍ ଫ୍ଲାଏ ଓଭର ଭେରି ହାଇ ମାଉଣ୍ଟେନ୍ସ ଆଣ୍ଡ ଏକ୍ରସ୍ ଭାଷ୍ଟ ଓସନ୍ସ. ଅତି ଉଚ୍ଚ ପର୍ବତ ଉପର ଦେଇ ଏବଂ ବିଶାଳ ମହାସାଗର ଉପରେ ଉଡ଼ାଜାହାଜ ଉଡ଼ିପାରେ. ଦ ଏରୋପ୍ଲେନ୍ ଇଜ୍ ଫ୍ଲୋନ୍ ବାଇ ପାଇଲଟ୍ସ. ପାଇଲଟମାନଙ୍କ ଦ୍ୱାରା ବିମାନ ଉଡ଼ାଯାଏ. ଦିସ୍ ଇଜ୍ ଅଲ୍ ଏବାଉଟ୍ ଦି ଏସେ ଦି ଏରୋପ୍ଲେନ୍. ଥ୍ୟାଙ୍କ ୟୁ.